ସବୁଜ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଅନ୍ୟତମ ଥିଲେ। ତାହାଙ୍କ ବିଷୟରେ କିଛି ରୋଚକ ତଥ୍ୟ ଆପଣମାନଙ୍କ ପାଇଁ। ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ଏକାଧାରରେ କବି, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର ଓ ପ୍ରାବନ୍ଧିକ ଥିଲେ। ଅନେକ ଜୀବନୀ ମଧ୍ୟ ରଚନା କରିଛନ୍ତି। 1901 ଜୁଲାଇ 2 ପୁରୀ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ କବିଙ୍କର ଜନ୍ମ ହୋଇଥିଲା। ଓଡ଼ିଆ ସାହିତ୍ୟରେ କୃତିତ୍ୱ ପାଇଁ 1971 ସେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧିରେ ଭୂଷିତ ହୋଇଥିଲେ। ଏହା ବହୁତ ବିରଳ ଲୋକଙ୍କୁ ମିଳେ। 1934 ମାଟିର ମଣିଷ ଉପନ୍ୟାସ କାଳିନ୍ଦୀ ଚରଣଙ୍କୁ ବିଶେଷ ଖ୍ୟାତି ଦେଇଥିଲା। 1966 ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ମାଟିର ମଣିଷ ତାର କାହାଣୀ ଏହି ଉପନ୍ୟାସର କାହାଣୀ ଉପରେ ପର୍ଯ୍ୟବସିତ। କାଳିନ୍ଦୀ ଚରଣଙ୍କ ପ୍ରତ୍ୟେକଟି ଲେଖାର ପରିସମାପ୍ତି ପାଠକ ଆଖିର ଲୁହ ସହିତ ସମାପ୍ତ ହୋଇଥାଏ। ଆପଣ ମଧ୍ୟ ଚାହିଁଲେ ପରୀକ୍ଷା କରି ଦେଖିପାରିବେ କାଳିନ୍ଦୀ ଚରଣଙ୍କର କେଉଁ ଲେଖା ଆପଣମାନେ ପଢ଼ିଛନ୍ତି ବା ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ଏହି